नमस्कार दर्शक बंधु, आमे देथिबा प्रतिश्रुति मुताबक आज पुणी थरे आसी जाइछु एमएलए रिपोर्ट कार्ड रा परवर्ती अध्याय को नेकी। मु मोनिका आपनमनको स्वागत करूछि। एमएलए रिपोर्ट कार्ड रे जनसाधारणक द्वारा निर्वाचित प्रतिनिधि माने सेमनकर कार्यकलाप सेमनक दायित्व को नै केते मात्रा रे सचेतन अछन्ति, सेमाने देथिबा प्रतिश्रुति को केते मात्रा रे पालन करिछन्ति, लोकंकर केते निकटवर्ती होई परिछन्ति, लोकंकर मतामत अनुसारे रिपोर्ट उपस्थापन करिबा पई जी ओडिसारो ए स्वतंत्र प्रयास। विधायक भाबरे निर्वाचित हेबा परे निज निर्वाचन मंडली रे लोकमानक पाखक जाई सेमनकर सुख दुख रे भागीदार हेबा सेमनकर नैतिक दायित्व। आजिर कार्यक्रम रे अमर प्रतिनिधि आउ एक निर्वाचन मंडली रे गां गां बुलीथिले, केतेक निर्दिष्ट मानकर निर्धारित किछि प्रश्न नै भोटरक पाखरे पहुँचिथिले एवं सेमानकर निरपेक्ष उत्तर को नै आजि आमे कार्यक्रम रे प्रस्तुत करिछु आउ जणे एमएलए कर रिपोर्ट कार्ड आसंतु देखिबा। गणतंत्र लोकमानंक द्वारा लोकमानंकर एवं लोकमानंक पई प्रतिष्ठित शासन व्यवस्था। एठी साधारण जनता निजर प्रतिनिधि मनोनीत करी बढ़िथांती सरकार, जनतांक द्वारा निर्वाचित होइथांती एमएलए। गणतांत्रिक व्यवस्था रे जनतांक स्वार्थ साधन करिबा उद्देश्य रे प्रति पांच वर्ष रे थोर निज मनपसंद रो एमएलए को भोट देइथांती जनसाधारण। जनसाधारणक स्वार्थ साधन कल्याण एवं प्रगतिर अभिलाष को गति प्रदान करिबा निर्वाचित प्रतिनिधि कर्तव्य। तेबे निर्वाचित हेबा परे आम एमएलए जनतांकर केते निकटतर होइछंती, केते सुख दुखर साथी होइ पारिछंती, संविधानर चतुर्थ स्तंभ ताहार सत्यासत्य परखी थाए। जी ओडिशा ए प्रयास आरंभ करिथिला एवं ए क्रमरे आज आम खोर्धा प्रतिनिधि बोलिथिले जटणी निर्वाचन मंडली आउ आनीथिले प्रति कोण अनुकोणरु जनसाधारणक प्रतिक्रिया। निर्वाचन रे जितिबा परठारु स्थानीय विधायक भोटर मानक पाखरे रखिथिबा प्रतिश्रुति केते पालन करिछंती, सेमानक सुख दुखरे केते भागीदार होइछंती, आसंतु देखिबा जी ओडिसा रही स्वतंत्र कार्यक्रम आम एमएलए रिपोर्ट कार्ड रे। विकासर धारा कहयकु गले जटणी मध्ये रहिछि नाइजर आईआईटी फाटुआ गवेषणा केन्द्र एम्स वाली जातीय स्तरीय बहु प्रतिष्ठित अनुष्ठान मान तेबे सुरेश राउतराय एही निर्वाचन मंडल पई कौन आशा रखी थे एवं कौन करिसेंती एवं कौन न करिसेंती आज आम एही एमएलए रिपोर्ट कार्ड रे देखिबा। खोर्धा जिल्लार अन्यतम व्यवसायर पेंठस्थली भावे बेस परिचित जटणी, आईआईटी, नाइजर, एम्स, फाटुआ गवेषणा केन्द्र भली अनेक जातीय स्तरर शिक्षानुष्ठान संघकु रहिछि पूर्वतन रेलमंडल कार्यालय, पूर्वतट रेलवे डिविजनल कार्यालय एवं रेल जंक्शन पई मध्य बेस परिचित जटणी सहर। जाति धर्म वर्ण निर्विशेषरे सबु धर्म एवं सबु भाषाभाषी एठारे रहुथिबारु एहाकु मध्य मिनी इंडिया बोली कहन्ति स्थानीय लोके। खोर्धा जिल्लार एक प्रमुख निर्वाचन मंडली हेउछि जटणी। निर्वाचन मंडली हिसाबरे एहार क्रमिक संख्या 117। जटणी निर्वाचन मंडली रे रहिछि जटणी पौर परिषदर 23टी वार्ड एवं जटणी ब्लकर 15टी पंचायत समेत खोर्धा ब्लकर 7टी पंचायत एवं भुवनेश्वरर 10टी पंचायत। गत निर्वाचन रे एठारे भोटर संख्या थिला 2,04,166, सेथिरे पुरुष भोटरक संख्या 1,08,645 थिबा बेले महिला भोटरक संख्या थिला 95,240 एवं तृतीय लिंगी मतदाताकर संख्या थिला 241। दिन थिला जटणी निर्वाचन मंडली कांग्रेसर गड़ भावे परिचित थिला। एठारे कांग्रेसर पुरुखा नेता तथा पूर्वतन मंत्री सुरेश राउतराय पांच थर विजयी होइथिले, तेबे लगातार तीन थर हारिबा परे मध्य 2019 निर्वाचन रे जनता जनार्दन पुनर्बार षष्ठ थर पई विधानसभा को निर्वाचित करी पठाइछंती सुर राउतराय को। किंतु
ସୁର ରାଉତରାୟ ଲଗାତାର ତିନିଥର ହାରିଥିଲେ ମଧ୍ୟ ଲୋକମାନଙ୍କ ସହ ହାରିବା ଦିନଠାରୁ ଭଲ ମନ୍ଦରେ ଛିଡ଼ା ହେଉଥିବା ଯୋଗୁଁ ଦୀର୍ଘ ପନ୍ଦର ବର୍ଷ ପରେ ପୁଣିଥରେ ସୁରେଶଙ୍କୁ ଜିତାଇଥିଲେ ଏଠାକାର ଭୋଟର। ସୁରେଶ ରାଉତରାୟ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ 7522 ଖଣ୍ଡ ଭୋଟରେ ହରାଇ ବିଧାନସଭାକୁ ଟିକେଟ୍ କାଟିଥିଲେ। ଆମ ପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କୁ ଭେଟିବା ସମୟରେ ଅନେକ ସୂଚନା ପାଇଥିଲେ। ସେମାନଙ୍କର ସମସ୍ୟା ଏବଂ ଖୁସି ସବୁକିଛି ବ୍ୟକ୍ତ କରିଥିଲେ ଲୋକେ ମୁକ୍ତ କଣ୍ଠରେ। ଜଟଣୀର ସମସ୍ୟା କଥା କହିଲେ ପ୍ରଥମେ ଆସେ ରେଳବାଇର ଭୂତଳ ରାସ୍ତା। ସାମାନ୍ୟ ଟିକେ ବର୍ଷା ହେଲେ ଲୋକମାନେ ନାକେଦମ ହୋଇପଡ଼ନ୍ତି ଯାତାୟାତ କରିବାକୁ। ବହୁ ଦାବି ପରେ ରାଜ୍ୟ ସରକାର ଏଠାରେ ଏକ ଫ୍ଲାଇଓଭର ବ୍ରିଜ୍ କରିବାକୁ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅବହେଳା ଏବଂ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ଥଇଥାନ ଯୋଗୁଁ କାମରେ ବିଳମ୍ବ ଘଟୁଛି, ଯାହାକୁ ନେଇ ଜଟଣୀବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଜଟଣୀବାସୀଙ୍କର ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ଦୀର୍ଘ 60-70 ବର୍ଷ ଧରି ନିଜ ମାଲିକାନା ସତ୍ତ୍ୱରେ ବସବାସ କରୁଥିବା ଅନେକ ଲୋକଙ୍କର ଜମି ଏବେ ଜଗନ୍ନାଥଙ୍କ ନାଁକୁ ଚାଲିଯାଇଛି, ଯାହାଫଳରେ ଜାତିଗତ ପ୍ରମାଣପତ୍ରଠାରୁ ଆରମ୍ଭ କରି ବାସସ୍ଥାନ ପ୍ରମାଣପତ୍ର ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଜମି ବନ୍ଧକ ରଖି ବ୍ୟାଙ୍କରୁ ଋଣ ଆଣି ପିଲାଙ୍କୁ ପାଠପଢ଼ା ହେଉ ବା ମେଡିକାଲ ଖର୍ଚ୍ଚ ହେଉ, ଏସବୁଠାରୁ ବାଦ ପଡ଼ିଛନ୍ତି ସେମାନେ। ଜଟଣୀ ବ୍ୟବସାୟୀମାନଙ୍କର ଗୋଟିଏ ବଡ଼ ସମସ୍ୟା ହେଉଛି ଦୋକାନ ଉଚ୍ଛେଦ ଏବଂ ଥଇଥାନ ବ୍ୟବସ୍ଥାରେ ବିଳମ୍ବ। କୁଦିଆରୀ ବଜାରଠାରୁ ଜଟଣୀ ବ୍ଲକ ଛକ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇପାରିନାହିଁ, ଯାହାକୁ ନେଇ ଜଟଣୀବାସୀଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳିଛି। ଏଥିସହ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହେଉ ବା ସହରର ପରିମଳ ବ୍ୟବସ୍ଥା କଥା ହେଉ, ସବୁଥିରେ ଫେଲ୍ ମାରିଛି ଜଟଣୀ ନିର୍ବାଚନ ମଣ୍ଡଳୀ। ଜଟଣୀର ଆଉ ଏକ ଦୁଃଖ ହେଲା ଜଟଣୀ ବସ୍ଷ୍ଟାଣ୍ଡ। ଗତ 10 ବର୍ଷ ହେଲା ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ ରହିଛି, ହେଲେ ଷ୍ଟାଣ୍ଡ ଭିତରକୁ ବସ୍ ଗଡ଼ିପାରୁନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀର ଯଦି କିଛି ଭଲ କାମ ହୋଇଛି ତାହା ହେଉଛି ପାନୀୟ ଜଳର ସୁବ୍ୟବସ୍ଥା ସାଙ୍ଗକୁ ରାସ୍ତାଘାଟର ନବୀକରଣ। ଦୀର୍ଘଦିନ ଧରି ପାଣି ପାଇଁ ଛଟପଟ ହେଉଥିବା ଜଟଣୀବାସୀ ଏବେ ନରାଜର ପାଣି ପାଇ ବେଶ୍ ଖୁସି। ଏଥିସହ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ରାସ୍ତାର ପୁନରୁଦ୍ଧାର କରାଯାଇଥିବା ବେଳେ ଗ୍ରାମାଞ୍ଚଳର କଚ୍ଚା ରାସ୍ତା ଏବେ ପକ୍କା ରାସ୍ତାରେ ପରିଣତ ହୋଇଛି। ସବୁଠୁ ବଡ଼ କଥା ହେଉଛି ଆମ MLA ଛୋଟ ବଡ଼ କାମ ହେଉ କିମ୍ବା ଖେଳକୁଦ, ସବୁଠି ବାରି ହୋଇପଡ଼େ ତାଙ୍କ ଉପସ୍ଥିତି। ବିଶେଷ କରି ଜଟଣୀ ଡାକ୍ତରଖାନାଠାରୁ ଆରମ୍ଭ କରି 6 ନମ୍ବର ମେଡିକାଲ ଏବଂ ଏମ୍ସରେ ଯଦି କୌଣସି ଭୋଟରଙ୍କର ଆବଶ୍ୟକ ପଡ଼େ ତୁରନ୍ତ ସେଠାରେ ପହଞ୍ଚିଥାନ୍ତି ସୁର ରାଉତରାୟ, ଆଉ ଯାହାକୁ ନେଇ ଭୋଟରମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ MLAଙ୍କ ରିପୋର୍ଟ ପ୍ରସ୍ତୁତ କରିବାକୁ ଆମେ ନେଇଥିଲୁ ଅତି ସାଧାରଣ 5ଟି ପ୍ରଶ୍ନ, ଆଉ ସର୍ବେକ୍ଷଣକୁ ଏକ ଅତି ସହଜ ପ୍ରଶ୍ନ ସହ ଆରମ୍ଭ କରିଥିଲୁ ଯେ ଆପଣଙ୍କ MLAଙ୍କର ନାଁ କ'ଣ। ଆସନ୍ତୁ ଶୁଣିବା ଜନତା କ'ଣ କହିଥିଲେ। ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ। MLA ନାଁ ହେଉଛି ସୁର ରାଉତରାୟ। ସୁର ରାଉତରାୟ। ହଁ ନିଶ୍ଚିତ ଭାବରେ ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ। ସୁର ରାଉତରାୟ। ବିଧାୟକ ସୁରେଶ କୁମାର ରାଉତରାୟ। ନିଜ ବିଧାୟକ ନିଜର ପାଖେ ପାଖେ ରୁହନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏଇଆ ହିଁ ଆଶା ରହେ ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କ MLAଙ୍କଠାରୁ। ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରଶ୍ନ ଥିଲା ଆମ MLA ଆମ ସୁଖ ଦୁଃଖର ସାଥୀ, ତ ଶୁଣି ନିଅନ୍ତୁ କ'ଣ କହିଲେ ଜଟଣୀବାସୀ। ଆଜ୍ଞା, ସିଏ ଜଟଣୀ ପାଇଁ ଯୋଗ୍ୟ ଜଣେ ବିଧାୟକ, ସିଏ କେବଳ ରାଜନୀତି କରନ୍ତିନି ଯେ ସେ ପ୍ରତ୍ୟେକଙ୍କର ଭଲ ମନ୍ଦ ଅସୁବିଧା ସୁବିଧାରେ ଆସିକି ସହଯୋଗ କରନ୍ତି, ଆଉ ସ୍ଥାନୀୟ ବିଧାୟକରେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ହଁ ହଁ ଭାଇ, ଆମର ଯେତେବେଳେ ଡାକିଲେ ଆସନ୍ତି, ଭଲ ମନ୍ଦରେ ଦୁଃଖ ସୁଖରେ ସାହାଯ୍ୟ ହୁଅନ୍ତି, ସବୁ ହୁଅନ୍ତି। ହଁ ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କର ଭଲ ମନ୍ଦରେ ସେ ଯାଇ ଛିଡ଼ା ହୁଅନ୍ତି, ବ୍ୟକ୍ତିଗତ ଭାବେ ଯାଆନ୍ତି ଛିଡ଼ା ହୁଅନ୍ତି, 2 ମିନିଟ୍ ପାଇଁ ପଛକେ ହଉ ସେ ଯାଇକି ଛିଡ଼ା ହେଇକି ଲୋକଙ୍କୁ ସାନ୍ତ୍ୱନା ଦିଅନ୍ତି ବା ସମବେଦନା ଜଣାନ୍ତି ଦୁଃଖ ସୁଖରେ, ଏ ଗୁଣ ତାଙ୍କର ରହିଛି। ସଦାବେଳେ ଭଲ ସୁଖ ମନ୍ଦରେ ଆସୁଛନ୍ତି, ଯାହାର ବାହାଘର ହଉ କିମ୍ବା ବ୍ରତ ଘର ହଉ କି ଯେକୌଣସି ଭଲ କାମରେ ଆମେ ଖବର ଦେଉ କି ସେ କାହାଠୁ ଶୁଣନ୍ତୁ ବା ଅଟୋମେଟିକ୍ ଘରେ ଆସି ପହଞ୍ଚାନ୍ତି, ପହଞ୍ଚିକି ଭଲ ମନ୍ଦ ଦୁଃଖ ସୁଖ ପଚାରିକି ଯାଆନ୍ତି। ସବୁ ରାସ୍ତାଘାଟ ଲୋକଙ୍କ ପାଇଁ, ଲୋକଙ୍କର ଧର ମେଡ଼ିକାଲ ଯେକୌଣସି ଅସୁବିଧାରେ ପଡ଼ିଲେ ଯାହା ହେଲେ ସବୁଥିରେ ସେ ସୁଖ ଦୁଃଖରେ ମଳା ମୃତ୍ତିକା ମେଳା ମହୋତ୍ସବ ସବୁଥିରେ ସେ
ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସମ୍ପର୍କ ତାଙ୍କର ବହୁତ ପାରିବାରିକ ଆସିକରି ସେ ସମ୍ପର୍କ ତାଙ୍କର ରହିଛି, ବାହାଘର ବ୍ରତଘର ଶୁଦ୍ଧିକ୍ରିୟା ଇତ୍ୟାଦିରେ ସେ ଆସିକି ପ୍ରେଜେଣ୍ଟ ହୁଅନ୍ତି ଲୋକ ପ୍ରତିନିଧି ହିସାବରେ ଏବଂ ସାମାଜିକ କର୍ମୀ ହିସାବରେ। ପବ୍ଲିକ ଜନତା ପବ୍ଲିକ ପାଇଁ ବି ଭଲ କରୁଛନ୍ତି, ଆମ ଜଟଣୀ ପରସ୍ତାନ ବି ସମସ୍ତଙ୍କୁ ଭଲ କରୁଛନ୍ତି, ଏହା ହେଉଛି ସମସ୍ତେ ସାର ସବୁଠୁ ଭଲ। ଯେଉଁଠି ଯାହାର ଦୁଃଖ ସୁଖରେ ସେ ସବୁବେଳେ ଥାନ୍ତି। ହଁ, ଜଟଣୀବାସୀଙ୍କର ସବୁ ସୁଖ ଦୁଃଖରେ ସେ ସାମିଲ ହୁଅନ୍ତି, ଆଉ ମୋଟାମୋଟି ଭାବେ କହିବାକୁ ଗଲେ ସେ ଜଣେ ଲୋକଙ୍କର ବିଧାୟକ। ସେ ଜଣେ ଆମ ପ୍ରତିନିଧି ଆଉ ଏକ ସାଧାରଣ ପ୍ରଶ୍ନ ନେଇ ଜନତାଙ୍କ ପାଖକୁ ଯାଇଥିଲେ। ସାଧାରଣତଃ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କ ପାଖକୁ ଭୋଟ୍ ମାଗିବାକୁ ତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭୋଟ୍ ପରେ ସେମାନେ କେତେ ମାତ୍ରାରେ ଭେଟିଥାନ୍ତି ନିଜ ଭୋଟରମାନଙ୍କୁ? ଆସନ୍ତୁ ଶୁଣିବା ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ ପ୍ରଶ୍ନର ଉତ୍ତରରେ ଜନତା କ'ଣ କହିଛନ୍ତି। ସବୁଦିନ ଆସନ୍ତି, ଦିନକୁ ତାଙ୍କର 40-45 ପ୍ରୋଗ୍ରାମ, ଖାଲି ଏଠି ନୁହଁ ପ୍ରାୟ ଜାଗା, ଜଟଣୀ ମ୍ୟୁନିସିପାଲିଟି, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଭୁବନେଶ୍ୱର ଟାଉନ, ପାଖାପାଖି ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ସବୁଆଡ଼େ ସିଏ ତାଙ୍କର ଯେଉଁଠି ଯେଉଁଠି ସବୁ ପ୍ରୋଗ୍ରାମ ଥାଏ ଦୈନନ୍ଦିନ ଜୀବନ, ସକାଳୁ ହସ୍ପିଟାଲ ଯିବା, ମେଡ଼ିକାଲରେ କାମ କରିବା, ଥାନାକୁ ଟିକେ ଯିବା, ଆମ ଅଞ୍ଚଳକୁ ହରଦମ ରେଡ଼ି ସଦାବେଳେ, ମାନେ 21 ଆରମ୍ଭ କରିକିରି ଶ୍ମଶାନ ପର୍ଯ୍ୟନ୍ତ ସୁବିଧା ଅସୁବିଧାରେ ପ୍ରତି ପରିବାର ସହିତ ଜଡ଼ିତ। ହଁ, ମୁଁ ଭାବୁଛି ବୋଧେ 147 ଏମ୍ଏଲ୍ଙ୍କ ଭିତରେ ଇଏ ଜଣେ ବିଧାୟକ, ଯିଏକି ସବୁଦିନ ବିଧାୟକ ଥିଲାବେଳେ ସେ ଆସୁଛନ୍ତି, ବିଧାୟକ ନଥିଲା ବେଳେ ବି ସେ ଆସନ୍ତି। ହଁ, ଆସନ୍ତି, ବୁଲିବା ପାଇଁ ଆସନ୍ତି, ଆଉ ସବୁବେଳେ ଆସିଲେ ଆମର ସାଇଟ୍ ଗୋଟେ ଜଳଖିଆ ଦୋକାନ ଅଛି, ସେଠି ସବୁବେଳେ ଖଟିବେ, ମୋ ଦୋକାନ ଷ୍ଟପ୍ କରିକି ମାନେ ଇଏ କରିକି ଅନେଇ ଦେଖିବେ, ବାବା ରେଡ଼ି ତ, ମୁଁ ଆଜ୍ଞା ରେଡ଼ି, ସବୁବେଳେ ତାଙ୍କର ମାଡ଼ି ଚାଲ ଆଉ କ'ଣ। ସର୍ବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଭେଟିଥିଲେ ଜନସାଧାରଣଙ୍କୁ ଆଉ ଏକ ପ୍ରଶ୍ନ ନେଇ, ଆଉ ତାହା ଥିଲା ଆପଣଙ୍କ ଅଞ୍ଚଳରେ ଭୋଟ୍ ପରଠାରୁ ପ୍ରଗତିମୂଳକ କାମ କେତେ ହୋଇଛି। ଆସନ୍ତୁ ଶୁଣିବା ଉତ୍ତରରେ କ'ଣ କହୁଛନ୍ତି ଜଟଣୀର ଜନସାଧାରଣ। ଚାଲିଛି, ପ୍ରାୟ କାମ ସବୁ ଚାଲିଛି, ଆପଣ ଦେଖନ୍ତୁ ଜଟଣୀ କଲେଜ ପଟ ଯେଉଁ ରୋଡ଼ ତଳଖତା ସେପଟ କାମ ଚାଲିଛି, ଏବେ ଆମର ଟେଣ୍ଡର ହେଇଛି ତିରିମଲ, ଆପଣଙ୍କର ଥାନା ଛକରୁ ତିରିମଲ ସେ ରୋଡ଼ ଟେଣ୍ଡର ହେଇଗଲା, ଆପଣଙ୍କ ଫ୍ଲାଏଓଭର କାମ ବହୁତ ସ୍ପିଡ଼ରେ ଚାଲିଛି, ଏବେ ଦୋକାନ ଫୋକାନ ସବୁ ଉଚ୍ଛେଦ ହେଲେ ସେମାନଙ୍କୁ ଥଇଥାନ କରାଯିବ, ପ୍ଲସ୍ ସେ ରାସ୍ତା ବି କମ୍ପ୍ଲିଟ୍ କରାଯିବ, ଆପଣଙ୍କର ବର୍ତ୍ତଟା ବେଲପଡ଼ା ସେ ଖୋର୍ଦ୍ଧା ପଟକୁ ସେପଟେ ଗଛ କଟା ସରିଲାଣି, ସେ ବି ଡବଲ ରୋଡ଼ ହେବାକୁ ଯାଉଛି, ଜଟଣୀ ମ୍ୟୁନିସିପାଲିଟିର ଗୁଡ଼ାଏ କାମ ଚାଲିଛି, ଗୁଡ଼ାଏ କମ୍ୟୁନିଟି ସେଣ୍ଟର, ଗୁଡ଼ାଏ ବହୁତ ଡେଭଲପ୍ ବସ୍ତି ବାସିନ୍ଦାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ସେଇଟା ସବୁ ଆଜ୍ଞା ଅତୁଳନୀୟ କଥା, ଯେଉଁଟାକି ତୁଳନା କରିବ ମାନେ ସେ ଆଜି ପର୍ଯ୍ୟନ୍ତ ହେଲାଣି, ଏତେ ବର୍ଷ ହେଲା ରାଜନୀତି କରିବା ଭିତରେ ବରିଷ୍ଠ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଆଜିକାଲି ଆମର ପ୍ରେଜେଣ୍ଟ ବିଧାୟକ ଅଛନ୍ତି। ପ୍ରଥମ ବର୍ଷ ତ ଫନିର ଆଘାତରେ ମାନେ ଜଟଣୀ ବିତିଲା, ତାପରେ ଏବେ କରୋନା ମାଡ଼ରେ ଯାଇଛି, ତେଣୁ ସେମିତି କିଛି ଆଖିଦୃଷ୍ଟି ଏପର୍ଯ୍ୟନ୍ତ କିଛି ବିକାଶ ହେଇନାହିଁ ଜଟଣୀରେ। ମୁଖ୍ୟ ସମସ୍ୟା ହେଲା ଡ୍ରେନ୍, ଡ୍ରେନ୍ର କିଛି ଏତେବେଳେ ହେଇନି, ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ବି ଆସିବ, ରାସ୍ତାଘାଟ ତ ଯେମିତି ଥିଲା ସେମିତିକି ଅଛି, ଆଉ କ'ଣ ମେନ୍ ତ ଓଭରବ୍ରିଜ୍ ତ ଏପର୍ଯ୍ୟନ୍ତ କାମ ସରିନାହିଁ, ତେଣୁ ସେମିତି କିଛି ବିକାଶ ମାନେ ଏପର୍ଯ୍ୟନ୍ତ କିଛି ଇମ୍ପ୍ରୁଭମେଣ୍ଟ ହେଇନି କିଛି। ସାର୍ ସାର୍ କାମ କରୁଛନ୍ତି ବୋଲି କରୁଛନ୍ତି, ଆମେ ତ ଦୋକାନରେ ରହିଲୁ ନା ସବୁବେଳେ, ଆଉ ଦୋକାନରେ ସବୁବେଳେ ରହିଲୁ, ଆଉ ଆମେ ତ ଦେଖୁଛୁ କାମ ହେଉଛି, ଯେହେତୁ ଜଟଣୀ ମ୍ୟୁନିସିପାଲିଟି ଡେଭଲପ୍ ବହୁତ ଆଗ ଅପେକ୍ଷା କରୁଛନ୍ତି, ସବୁ କିଛି କରିଛନ୍ତି, ଆଉ କ'ଣ ନ କରୁଛନ୍ତି। ଏମିତି ତ ବହୁ ବିଧାୟକ ବହୁ ପ୍ରସିଦ୍ଧ ଦେଉଛନ୍ତି ଆଜ୍ଞା, କିନ୍ତୁ ଲୋକାଲ ହିସାବରେ ସେ ଯେତିକି ଆମର ଜଗନ୍ନାଥଙ୍କ ଜାଗା ଉପରେ ଯେତିକି ସାହାଯ୍ୟ ସହଯୋଗ କରିକି କହିଥିଲେ, ତାହା ବର୍ତ୍ତମାନ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଟା ଉପଯୁକ୍ତ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେ ଜଟଣୀବାସୀମାନେ ଯାହା ଖଣ୍ଡେ ବିକ୍ରି କରିପାରୁନାହାନ୍ତି, ରହିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଜଣେ ଝିଅ ବାହାଘର ସେ ଯାହା ଖଣ୍ଡେ ବିକିଲେ ଚଳିପାରିବ, ଯେଉଁଟା ପାଇଁ ସେ ତାଙ୍କର ସହଯୋଗ ଆଉ ବଡ଼ ମାନେ ଜଟଣୀ ପାଇଁ ଯଥେଷ୍ଟ। ସିଏ ଯାହା କରିଛନ୍ତି ଆଜ୍ଞା, ମୁଁ ଏତେ କଥା ଜାଣିନି, କ'ଣ କରିଥିବେ, ମୁଁ ବେପାରୀ ଲୋକ, ମୁଁ ଏତେ କଥା କ'ଣ କହିପାରିବି। ଜଟଣୀ କଲେଜ କରିଛନ୍ତି, ଗୁଡ଼ାଏ ହାଇସ୍କୁଲ କରିଛନ୍ତି, ପ୍ଲେଗ୍ରାଉଣ୍ଡ କରିଛନ୍ତି, ରେଲୱେ ଷ୍ଟାଡିୟମରେ ତାଙ୍କର ଅଂଶୀଦାର ରହିଛି, କିଛିଟା କରିବାରେ ସହଯୋଗ ରହିଛି, ତାପରେ ଏ ତ ବହୁତ ଗୁଡ଼ାଏ ସ୍କୁଲ ଅନୁଷ୍ଠାନ ଖେଳ ପଡ଼ିଆ ଏସବୁ କରିଛନ୍ତି, ରାସ୍ତାଘାଟ ସେମିତି କିଛି ହେଇନାହିଁ। ସବୁ ସେ ଆସୁନା ରେଣ୍ଡେନ୍ ତ ନା, ସବୁ କରୁଛି ନା, କ'ଣ କହିଲେ ବି ସବୁ କରୁଛି, ସବୁ କଥା ବି ମନୁଛି ସେମାନେ। ବିଧାୟକଙ୍କ ପ୍ରଦର୍ଶନ ଯାହା ବି ଥାଉ, ଜନସାଧାରଣଙ୍କର ଆଶା ନିଶ୍ଚୟ ଅଧିକ ଥାଏ, ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ ରଖିଥିଲୁ ଏମ୍ଏଲ୍ଏଙ୍କ ଠାରୁ କ'ଣ ରହିଛି ଆଶା, ଆଉ ଉତ୍ତର କ'ଣ ଥିଲା ନିଜେ ଶୁଣି ନିଅନ୍ତୁ। ଆମର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଜଟଣୀ ଫ୍ଲାଏଓଭର, ଆଉ ସେ ପ୍ରୋଜେକ୍ଟ April 2021 ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ସ୍ୱପ୍ନଟା ଆମର ଓଭରବ୍ରିଜ୍ ରହିଛି, ସେଟା ପୂରଣ ହେଇପାରୁନି, ଯଥେଷ୍ଟ ସଂଗ୍ରାମ ଆଗରୁ ଲଢ଼େଇ କରିକି ସେ ରଖିଛନ୍ତି,
ଯାହା ହେଉ ସେ ଦିନ ଆସିକି ତାଙ୍କ ପିରିୟଡ଼ ଭିତରେ ପହଞ୍ଚିଗଲା। ଏବେ ବି ଦୋକାନମାନଙ୍କ ପାଇଁ ତାଙ୍କର ଯେଉଁ ଉଚ୍ଛେଦ କରାଯିବା ଥଇଥାନ ପାଇଁ ବନ୍ଦୋବସ୍ତ କଲେକ୍ଟର ସାଙ୍ଗରେ ସାମ୍ନା କରିଥିଲେ, କଥାବାର୍ତ୍ତା ଏବେ ଆଲୋଚନା ଚାଲିଛି, ଜାରି ରହିଛି, ଏବେ ବି ସେଇଟା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ଆମର ତ ଜଟଣୀ ଫ୍ଲାଇଓଭର ବ୍ରିଜ୍ଟା ହେଉଛି ମେନ୍ ବଡ଼ ସମସ୍ୟା, ସେଇଟା ଥିଲା ଯଦି ତାଙ୍କ ଅମଳରେ ଏଇଟା ହେଇଯିବ ତାହେଲେ ଲୋକ ଭାବିବେ ତାଙ୍କର ଏଇଟା ପ୍ରତିଶ୍ରୁତି ଥିଲା ପୂରଣ ହେଲା ବୋଲି। ବେକାରୀ ସମସ୍ୟାଟା ଦୂର କରିବା ଦରକାର, ଆଉ କିଛି ଦରକାର ନାହିଁ, ବହୁତ ବେକାରୀ ସମସ୍ୟା ହେଉଛି। ଯେହେତୁ ପ୍ରେଜେଣ୍ଟ ବିଧାୟକ, ସିଏ ବେକାରୀ ସମସ୍ୟାଟା ଦୂର କଲେ ଗୋଟେ ଖୁସି ଲାଗିବ। ଆଉ ମାର୍କେଟ ଏବେ ଭଙ୍ଗାଭଙ୍ଗି ହେଉଛି, ସେ ଆମର ବ୍ୟବସାୟୀମାନଙ୍କୁ ଯଦି ସ୍ଥାୟୀ ସ୍ଥାନ କେଉଁଠି ଗୋଟା ମିଳିଯାଆନ୍ତା ସେଥିପାଇଁ ଆମେ ବି ଖୁସି ହୁଅନ୍ତୁ, ଟିକେ ଉପକୃତ ହୁଅନ୍ତୁ ବ୍ୟବସାୟୀ ଭାଇମାନେ ସବୁ। ଆଉ କ'ଣ ଅଧୁରା କାମ ତ ଆମର ଯେଉଁଟା ମେନ୍ ହେଲା ଇଏଟା ଆଉ ବ୍ରିଜ୍ଟା ଆଉ ରାସ୍ତାଟା, ଏଇଟା ହେଉଛି ମୁଖ୍ୟ ଇଏ। ଆଉ ଆଜ୍ଞା, ଜଣେ ସୁଯୋଗ୍ୟ ସନ୍ତାନ ଜଟଣୀର ଜଣେ ମାନେ ଉପଯୁକ୍ତ ବିଧାୟକ, ଜ୍ଞାନ ଗରିମା ବହୁତ ତାଙ୍କର ଆଜ୍ଞା, ତେଣୁକରି ସିଏ ଏଇଟା ତାଙ୍କର ଶେଷ ଅବସର ବୋଲି ତେଣୁକରି ଯାହା ଯାହା ପ୍ରସ୍ତୁତି ହେଇଥିବେ ପୂର୍ଣ୍ଣ କରିବାକୁ ଆମେ ଆଶା ରଖିଛୁ। କ'ଣ କରିବେ, ଆମର ଜଟଣୀ ପାଇଁ ଯାହା ଦରକାର ସେଇଆ କରିବେ, ରୋଡ଼ ଘାଟ ଭଲ ମନ୍ଦ ଏଇସବୁ ଦରକାର, ତା କ'ଣ ଅଛି। ମଣିଷର ଆଶା ତ ବହୁତ ରହିଛି, କିନ୍ତୁ ଏମାନଙ୍କ ସାଙ୍ଗରେ କ'ଣ ରହିଛି, ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେଥିରେ ଏମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ଯେଉଁମାନଙ୍କ ରାଜନୈତିକମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଲୋକମାନେ ଜଟଣୀବାସୀ ବହୁତ ମାନେ ହଇରାଣ ହରକତ ହେଉଛନ୍ତି ବ୍ରିଜ୍ କାମ ଯୋଗୁଁ। ବ୍ରିଜ୍ ନଥିଲା ନାହିଁ, ଆମେ ଜଇଁତଇ କରି ଚଳିଯାଉଥିଲୁ, କିନ୍ତୁ ବର୍ତ୍ତମାନ ବ୍ରିଜ୍ ନିର୍ମାଣ ଯୋଗୁଁ ରାସ୍ତା ବ୍ଲକ୍ ହୋଇଗଲାଣି, ପୁରା ସଙ୍କୁଚିତ ହୋଇଗଲାଣି, ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ହେବାକୁ ଲାଗିଲାଣି। ତେଣୁ ଏଥିପ୍ରତି ବିଧାୟକ ଏବଂ ସରକାର ଉଭୟ ମିଶି ଯଦି କାମ କରନ୍ତି ତାହେଲେ ବ୍ରିଜ୍ କାମଟା ଅତି ଶୀଘ୍ର ସରନ୍ତା ବୋଲି ଆମେ ଆଶା ରଖୁଛୁ। ଆଜିର ରିପୋର୍ଟ କାର୍ଡ଼ ପାଇଁ ଧାର୍ଯ୍ୟ ସମସ୍ତ ପ୍ରଶ୍ନ ଆମେ ଜନତାଙ୍କୁ ପଚାରି ସାରିଛୁ ଏବଂ ସେସବୁର ଉତ୍ତର ଆମକୁ ମଧ୍ୟ ମିଳିଯାଇଛି। ତେବେ ପରିଣାମ ଚୂଡ଼ାନ୍ତ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଆମ ଅଞ୍ଚଳର ନିର୍ବାଚିତ ବିଧାୟକଙ୍କର ପ୍ରତିକ୍ରିୟା। ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ ସୁର ଭାଇ, ତାଙ୍କର ପରିଚୟ କେବଳ ଜଣେ ବିଧାୟକ ନୁହନ୍ତି, ପ୍ରକୃତ ଜନତାଙ୍କର ନେତା ହିସାବରେ ଜଣନ୍ତି, ସମସ୍ତେ ଜାଣନ୍ତି, ଯେଉଁଠିକି ଯାଆନ୍ତି ଛୋଟ ପିଲାଠୁ ଆରମ୍ଭ କରି ମହିଳା କୁହନ୍ତୁ, ସିନିୟର ଲୋକ ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତୁ, ସମସ୍ତେ ସେଲ୍ଫି ଉଠାନ୍ତି, ତାଙ୍କ ପାଖରେ ଟିକେ ସମୟ ବିତାନ୍ତି, ବହୁତ ତାଙ୍କୁ ଭଲ ଲାଗେ ବୋଲି ସେମାନେ କୁହନ୍ତି, ଲୋକମାନେ କୁହନ୍ତି। ଆମ ସାଙ୍ଗରେ ସାମିଲ ହୋଇଛନ୍ତି ଜଟଣୀର ବିଧାୟକ ସୁରେଶ ରାଉତରାୟ। କ'ଣ କହିବେ ଆପଣ, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ନିର୍ବାଚନ ଜିତନ୍ତି, ସେ ପ୍ରତିଶ୍ରୁତି କେତେ ପାଳନ କରନ୍ତି ଆପଣ, କେତେ ପାଳନ? ଯେଉଁ ସରକାର ଥାଉ, ମୁଁ ମୋ ଜୀବନରେ ନନ୍ଦିନୀ ଦେବୀ ସରକାର, ନୀଳମଣି ରାଉତରାୟ ସରକାର, ବିଜୁ ପଟ୍ଟନାୟକ ସରକାର, ଜାନକୀ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାର, ସମସ୍ତେ କଥା ମାନନ୍ତି। ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲି, କାମ ଜୋରରେ ଚାଲିଛି, ଜଟଣୀ ଫ୍ଲାଇଓଭର କାମ ଚାଲିଛି, ଏବଂ ଦାରୁଠୁଙ୍ଗରେ ଯେଉଁ ମହିଳା ଗୁଡ଼ାକ ଗଦିଆ ହେଉଥିଲା ତାର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଗଲାଣି ଜୋରସୋରରେ, ରାସ୍ତାଘାଟ କାମ ଚାଲିଛି, ସବୁ ଭଲ ଭାବେ ଚାଲିଛି, ଲୋକଙ୍କର କାମ ହେଉଛି, ଏ ସରକାରରେ ଅଫିସରମାନେ ସହଯୋଗ କରୁଛନ୍ତି। କେବଳ ଗୋଟିଏ ଆମର ବାକି ରହିଛି, ଯେଉଁ 13 ଗାଁର ସମ୍ପତ୍ତି ହଠାତ୍ 2012 ଜଗନ୍ନାଥଙ୍କ ନାଁରେ ହୋଇଯାଇଛି ସ୍ଥିତିବାନ ସମ୍ପତ୍ତି, ସେଇ ଗୋଟା ଉଡ୍ରପ୍ ପାଇଁ ଲାଗିଛୁ, ଚିଫ୍ ସେକ୍ରେଟେରୀ, ରେଭିନ୍ୟୁ ସେକ୍ରେଟେରୀ, ଲ ସେକ୍ରେଟେରୀ ସବୁ ଲାଗିଛନ୍ତି, ହୋଇଗଲେ ମୁଁ ଏ ସରକାର ଉପରେ ଖୁସି ହେବି। ମାନେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣ ଯଦି ଦେଖିବେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ଆମେ ଦେଖିଛୁ ଆପଣ ଦେହ ଖରାପ ହେଉ ଯାହା ହେଉ ସକାଳୁ ଉଠନ୍ତି, ଏରିଆ ଯାଆନ୍ତି ଯେତେ କାମ ଥାଉ, ଏବଂ ତାଙ୍କ କଥା ଶୁଣିବା ପାଇଁ ମେକାନିଜିମ୍ କ'ଣ ଆପଣ କରିଛନ୍ତି, ସେ କେମିତି ଆପଣ ଭେଟିବେ, କେମିତି ମହତାବଜୀଙ୍କ ପାଖରୁ, ବିଜୁ ପଟ୍ଟନାୟକ ପାଖରୁ, ନୀଳମଣି ରାଉତରାୟ ପାଖରୁ, ନନ୍ଦିନୀ ଦେବୀଙ୍କ ପାଖରୁ ଶିଖିଛି ମୁଁ, ଲୋକଙ୍କୁ ସ୍ନେହ ଦେବ, ଶ୍ରଦ୍ଧା ଦେବ, ହସି ହସି କଥାବାର୍ତ୍ତା କରିବ, ଅଫିସରମାନଙ୍କ ସହିତ ହସି ହସି କଥାବାର୍ତ୍ତା କଲେ କାମ ସବୁ ହୋଇଯିବ। ତାଙ୍କରି ଯେଉଁ ନୀତିଟା ମୁଁ ଆଡ଼ପ୍ଟ କରି ସବୁ ଜାଗାରେ ସକ୍ସେସ୍ଫୁଲ୍, କଲେଜ ଛାତ୍ର ଆସନ୍ତୁ, ସ୍କୁଲ ଛାତ୍ର ଆସନ୍ତୁ, ଛାତ୍ରୀ ଆସନ୍ତୁ, ମହିଳାମାନେ ଆସନ୍ତୁ, ଆଦିବାସୀ ହରିଜନ ଆସନ୍ତୁ, ମୁଁ କେବେ ଚିଡ଼େନି, ଧୈର୍ଯ୍ୟର ସହ ତାଙ୍କ ସହିତ କଥାବାର୍ତ୍ତା କରେ, ସକାଳୁ ମେଡ଼ିକାଲ ଡ୍ୟୁଟି ଆଗ କ୍ୟାପିଟାଲ ହସ୍ପିଟାଲ ଯାଏ ରୋଗୀ ସେବା କରିବା ପାଇଁ। ଆପଣଙ୍କ ପାଣି ହେଉ, ବିଜୁଳି ହେଉ, ସଡ଼କ ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ଏଇଟା ଗୋଟେ ମେଜର କଥା ଯେଉଁଟାକି ଅଞ୍ଚଳବାସୀ ଅନେଇଥାନ୍ତି, ଆମ ବିଧାୟକ ଆମ ପାଇଁ କ'ଣ କରିବେ, ସେଠି ଆପଣ କେମିତି କ'ଣ ସବୁ? ନାଇଁ ନାଇଁ, ଏକଦମ ପାଣି ସବୁ ଗାଁରେ ଯୋଗାଇ ଦେଇଛୁ, ଜଟଣୀ ଟାଉନରେ ନରାଜ ପାଣି ନେଇ ଯୋଗାଇ ଦେଇଛୁ, ଖୋର୍ଦ୍ଧାରେ ଯୋଗାଇ ଦେଇଛୁ, ବିଜୁଳି ସବୁ ଗାଁକୁ ଯାଇଛି, ରାସ୍ତା କାମ ଚାଲିଛି, କେବଳ ଏ ଯେଉଁ ଫନିରେ ଘର ଗୁଡ଼ା ଭାଙ୍ଗି ଯାଇଛି ଗରିବ ଲୋକଙ୍କ ଘର, ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ଗୋଟାଏ ଆସିବାକୁ ନାହିଁ, ଏଇ ଯେଉଁ COVID-19 ପାଇଁ କି ବିଜୁ ପକ୍କା ଘର ଆସିନି, ସେଇ ଘର ପୁଳେ ହେଇଗଲେ ଗରିବ ଲୋକ ଉପକାର ପାଇଲେ ମୁଁ ଖୁସି ହେବି। ମାନେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣ ଯଦି ଦେଖିବେ ଜେନେରାଲି ଯେଉଁ ଦଳର ବିଧାୟକ ଯେଉଁ ଦଳରୁ ଜିତନ୍ତି ଅଞ୍ଚଳରେ ସେଇ ଦଳୀୟ କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି ବୋଲି ଅଭିଯୋଗ ଆସେ, ସୁରବାବୁ କ'ଣ ସେସବୁ କରନ୍ତି? ନା ନା, ମୁଁ ସେଭଳିଆ ମିନ୍ନେସ୍ କରେନି, ମୁଁ ଜିତିଲା ମାନେ ସମସ୍ତଙ୍କର ପିଇବା ପାଣି ଦରକାର ଗାଁର ସମସ୍ତଙ୍କୁ ଯୋଗାଏ, ଇଲେକ୍ଟ୍ରି ଦରକାର ଗାଁର ସମସ୍ତଙ୍କୁ ଯୋଗାଏ, ଯେଉଁଟା ନିହାତି ରୋଡ଼ ଦରକାର ଯୋଗାଏ, ସ୍କୁଲ ପିଲା ସବୁ ପିଲା ପାଠ ପଢ଼ିବେ ତାଙ୍କୁ ଯୋଗାଏ, ମାସ୍କ କାମ କରେ,
ଲୋକ ଯେଉଁଥିରେ ଉପକାର ପାଇବେ, ଗରିବ ଲୋକ ଯେଉଁଥିରେ ଉପକାର ପାଇବେ, ସେଇ କାମକୁ ହାତ ମୁନିଏ କରେ, ମିନ୍ନେସ୍ ନାହିଁ। गरीब लोक बहुत योजना था, इंदिरा आवास कथा कहतु, कालिया योजना कथा कहतु, ये सब प्रत्येक लोक पाखे पहुंचेबार आपण केते सक्षम है। हाँ, रेशन कार्ड ठू आरंभ करी बीपीएल कार्ड ठू आरंभ करी सबू गरीब लोक पहुंचाप आप्राण चेष्टा कै बार्धक्य भत्ता विधवा भत्ता ये गरीब लोक जो योजना गरीब लोक पहुंचे मत भारी सैटिस्फैक्शन मिले आनंद मिले। आम टीम केवल निर्वाचित विधायक को भेट नर तर निकटतम प्रतिद्वंदी भारतीय जनता पार्टी प्रार्थी विश्वरंजन बड़जेना सह कथा होते जदि से विधायक होते जटणी कौन करते जटणीर उन्नयनमूलक कार्य को नहीं कौन कहते विधायकों प्रतिपक्ष भी थे नजर पका। चालीस वर्ष तले जटणीर अवस्था जहाँ देखी आज से नाल नर्दमा रास्ता मैंने सबू से तो आम भगवान आशीर्वाद रू जी भगवान दे राजनीति आम गोटे लोकंर कि सेवा करने उद्देश्य आसमी जटणीवासी मो प्रति श्रद्धा हूँ आगामी दिन में जदि मु जो आशा रखी जगह रहे निश्चिंत बहुत डेवलपमेंट करार अच्छी भुवनेश्वर कटक मानने कौन पर अनुन्नत अवस्था रोक कौन पर भुवनेश्वर भाई जटनी हो पारे जदि एत जिन अच्छी सबू मैंने सबू जिन थोड़े प्राकृतिक संपत्ति नहीं कि खनिज संपद रास्ता टू नहीं कि रेलवे कम्युनिकेशन सबुर सुविधा देखो डेरास जंगल टू नहीं कि चंदका अभयारण्य संस्था थी भी आज नेग्लेक्ट कहीं बहुत किसी हो पारे गोटे मानसिकतार अभाव रोचे मु रास्ता टू नहीं कि स्वास्थ्य गमनागमन सब जिन गोटे रिवल्यूशन आनीहब। आज कार्यक्रम आम आँची जाइए अंतिम पर्यायर जोठी आम प्रस्तुत करवा एमएलए रिपोर्ट कार्ड ये कही रखु जे संपूर्ण भाव जनसाधारण निजस्व मत आधार प्रस्तुत करमर आज प्रश्न थी आपण एमएलए ना कौन आ उत्तर आधार में मिले फोर स्टार। आमर द्वितीय प्रश्न थी आम एमएलए आम सुख दुखर साथी तो आ उत्तर आधार में मिले फोर स्टार। आमर तृतीय प्रश्न थिला आपणक एमएलए आपणक पाखकु आसंतित आउ एहार उत्तर आधार रे तांकु मध्य मिलिथिला फोर स्टार्स। आउ चतुर्थ प्रश्न रे आमे पचारिथिलु आपणक अंचल रे भोट परठारु प्रगतिमूलक काम होइछि त उत्तर आधार रे तांकु मिलिथिला सेई फोर स्टार्स। शेषरे आमे पचारिथिलु एमएलए को ठारु कोन रहिछि आपण मानकर आशा आउ उत्तर आधार रे तांकु मिलिथिला फोर स्टार्स। एवं सर्वोपरि आज परिणाम आमर विधायक सुर राउतराय रिपोर्ट कार्ड है बेस संतोषजनक। खोर्धारु सूर्यनारायण महांती रिपोर्ट जी मीडिया। दर्शक बंधु आज एमएलए रिपोर्ट कार्ड में आम जा जटणी निर्वाचन मंडली और जनसाधारण मत आधार में प्रस्तुत करूँ श्री सुरेश राउतराय प्रदर्शन लोकप्रियता विकास लेखाजोखा जहाँकि सतोषजनक रही आज कार्यक्रम निश्चिंत भाव से निर्वाचित एमएलए मानक देखाई आईना और निज अंचल को बुली जनता जनार्दन सुख दुखर साथी होगापी बाध्य करदेव। आजपा दर्शक बंधु एति पुणी आम आसंता सप्ताह हाजर होबू आउ जे एमएलए रिपोर्ट कार्ड सहित से पर्यंत विदाय दिंतु। नमस्कार।